ଆପଣ ଜାଣିଛନ୍ତି କି ଶେଷ ସମୟରେ ବିଶ୍ୱାସୀମାନେ ପ୍ରାର୍ଥନା କରି ମଧ୍ୟ କାହିଁକି ବିନାଶ ହେବେ? କାରଣ ସେମାନେ ବାଇବେଲର ଏହି ଗୋଟିଏ ରହସ୍ୟକୁ ଭୁଲି ଯାଇଛନ୍ତି, ତଳକୁ ଓହ୍ଲାଇ ନ ଆସିବା। ଆଜି ଶୈତାନ ଆପଣଙ୍କୁ ପ୍ରାର୍ଥନାରୁ ବାହାର କରିବାକୁ ଚାହୁଁନାହିଁ। ସେ ଚାହୁଁଛି ଆପଣଙ୍କୁ ଆତ୍ମିକ ଛାତରୁ ତଳକୁ ଟାଣିବାକୁ। ଯଦି ଆଜି ଆପଣ ଏହି ବାକ୍ୟର ରହସ୍ୟକୁ ବୁଝିଗଲେ, ତେବେ ଆପଣଙ୍କ ପରିବାର ଏବଂ ଜୀବନ ସମ୍ପୂର୍ଣ୍ଣ ସୁରକ୍ଷିତ ହୋଇଯିବ। ମାଥ୍ୟୁ 24 ଅଧ୍ୟାୟର 17 ପଦରେ ଲେଖା ଅଛି, ଯେ ଛାତ ଉପରେ ଥାଏ ସେ ଆପଣା ଘର ଭିତରୁ ଜିନିଷପତ୍ର ଘେନିଯିବା ପାଇଁ ଓହ୍ଲାଇ ନ ଆସୁ। ଛାତ ହେଉଛି ଉଚ୍ଚ ସ୍ତରର ବା ଆତ୍ମିକ ଅନୁଭୂତି। ଗୀତ ସଂହିତା 91 ଅଧ୍ୟାୟର 1 ପଦରେ ଲେଖା ଅଛି, ଯେ ସର୍ବପରିସ୍ଥଙ୍କ ଗୁପ୍ତ ସ୍ଥାନରେ ବାସ କରେ ସେ ସର୍ବଶକ୍ତିମାନଙ୍କ ଛାୟାରେ ରହିବ। ପ୍ରାର୍ଥନା କେବଳ କିଛି ଶବ୍ଦ କହିବା ନୁହେଁ, ଏହା ହେଉଛି ଏକ ସ୍ଥାନାନ୍ତର। ଯେତେବେଳେ ଆପଣ ଆଣ୍ଠୁମାଡ଼ି ପ୍ରାର୍ଥନା କରନ୍ତି, ଆପଣ ଆଉ ଏହି ପୃଥିବୀର ସାଧାରଣ ସ୍ତରରେ ରହନ୍ତି ନାହିଁ। ଆପଣ ଆତ୍ମିକ ଭାବେ ଛାତ ଉପରକୁ ବା ଗୁପ୍ତ ସ୍ଥାନକୁ ଚାଲିଯାଆନ୍ତି। ପ୍ରଭୁ କାହିଁକି କହିଲେ କିଛି ଜିନିଷପତ୍ର ନେବା ପାଇଁ ତଳକୁ ଆସ ନାହିଁ? କାରଣ ଘର ଭିତରେ ଆପଣଙ୍କର ଅତୀତର ପାପ, ଲୋଭ ଏବଂ ସାଂସାରିକ ମୋହ ଅଛି। ଶୈତାନ ଆପଣଙ୍କୁ ମନେ ପକାଇ ଦିଏ, ତୁମକୁ କେହି ଗାଳି ଦେଇଛି, ତୁମକୁ ତଳକୁ ଯାଇ ତାହାର ଜବାବ ନେବାକୁ ପଡ଼ିବ। ଯେଉଁ ମୁହୂର୍ତ୍ତରେ ଆପଣ ନିଜର ସମ୍ମାନ ବଞ୍ଚାଇବାକୁ ତଳକୁ ଓହ୍ଲାଇଲେ, ଆପଣ ଶୈତାନର ଏରିଆ ଭିତରକୁ ପଶିଗଲେ। ତେଣୁ ବାକ୍ୟ କହେ, କଲୋସିୟ 3 ଅଧ୍ୟାୟର 2 ପଦରେ ଲେଖା ଅଛି, ପାର୍ଥିବ ବିଷୟରେ ଆସକ୍ତ ନ ହୋଇ ଊର୍ଦ୍ଧ୍ୱସ୍ଥ ବିଷୟରେ ଆସକ୍ତ ହୁଅ। ଆପଣ ଯେତେବେଳେ ପ୍ରାର୍ଥନା କରିବାକୁ ବସନ୍ତି, ଆପଣ ଆତ୍ମିକ ଭାବେ ଛାତ ଉପରକୁ ଉଠିଯାଆନ୍ତି। କିନ୍ତୁ ସେହି ସମୟରେ ଯଦି ମୋବାଇଲରେ ଗୋଟିଏ ମେସେଜ ଆସେ ଏବଂ ଆପଣ ପ୍ରାର୍ଥନା ଛାଡ଼ି ଫୋନ୍ ଚେକ୍ କରନ୍ତି, ତେବେ ତାହାର ଅର୍ଥ ହେଉଛି ଆପଣ ଈଶ୍ୱରଙ୍କ ଉପସ୍ଥିତିରୁ ଓହ୍ଲାଇ ପୁଣି ସାଂସାରିକ ଗୃହ ଭିତରକୁ ପଶିଗଲେ। ମନେ ରଖନ୍ତୁ, ଫୋନ୍ ଦେଖିବା ସମୟରେ ଆପଣ ଶତ୍ରୁ ପାଇଁ ସହଜ ଶିକାର ହୋଇଯାଆନ୍ତି। ପ୍ରାର୍ଥନା ସମୟରେ ଫୋନ୍କୁ ବାହାରେ ରଖନ୍ତୁ। ଅନେକ ସମୟରେ ସାଂସାରିକ ଧନ, ଚାକିରି ବା ଲାଭ ପାଇଁ ଆମକୁ ପବିତ୍ରତା ସହ କମ୍ପ୍ରମାଇଜ୍ କରିବାକୁ ପ୍ରଲୋଭନ ଆସେ। ଶୈତାନ କୁହେ, ଟିକେ ମିଛ କହିଦିଅ, ବହୁତ ଟଙ୍କା ମିଳିବ। ଏହା ହେଉଛି ଘର ଭିତରୁ କିଛି ନେବା ପାଇଁ ତଳକୁ ଓହ୍ଲାଇବା। ମନେ ରଖନ୍ତୁ, ଯେଉଁ ଧନ ଆପଣଙ୍କୁ ଛାତରୁ ତଳକୁ ଖସାଇ ଦିଏ, ସେହି ଧନ ଆପଣଙ୍କ ପାଇଁ ଆଶୀର୍ବାଦ ନୁହେଁ, ବରଂ ଅଭିଶାପ ହୋଇଯିବ। ଲୁକ 17 ଅଧ୍ୟାୟର 25 ପଦରେ ଲେଖା ଅଛି, ଲଟର ଭାର୍ଯ୍ୟାକୁ ସ୍ମରଣ କର। ଲଟର ସ୍ତ୍ରୀ ସୋଦୋମ ସହରରୁ ବାହାରି ଆସିଥିଲା, କିନ୍ତୁ ତାର ମନ ସେହି ଘର ଭିତରେ ଥିବା ସମ୍ପତ୍ତି ଓ ଜିନିଷପତ୍ର ଉପରେ ଥିଲା। ସେ ଯେତେବେଳେ ପଛକୁ ଚାହିଁଲା, ସେ ସେହିଟି ଲବଣ ସ୍ତମ୍ଭ ହୋଇଗଲା। ପଛକୁ ଚାହିଁବା ବା ତଳକୁ ଓହ୍ଲାଇବା ସମାନ ବିଷୟ ଅଟେ। ଯଦି ଆପଣ ପ୍ରଭୁଙ୍କ ପଛରେ ଚାଲି ମଧ୍ୟ ପୁରୁଣା ପାପ, ପୁରୁଣା ଅଭ୍ୟାସ କିମ୍ବା ସାଂସାରିକ ମୋହରେ ଅଛନ୍ତି, ତେବେ ଆପଣ ଆତ୍ମିକ ଭାବେ ମୃତ। ପ୍ରଶ୍ନ ହେଉଛି, ମୁଁ ଅନୁଭବ କରୁଛି ଯେ ସାଂସାରିକ ପରିସ୍ଥିତି ଯୋଗୁଁ ମୁଁ ଆତ୍ମିକ ଛାତରୁ ତଳକୁ ଓହ୍ଲାଇ ଆସିଛି। ମୁଁ ପୁଣି ଥରେ ସେହି ଉଚ୍ଚ ଆତ୍ମିକ ସ୍ତରକୁ କିପରି ଫେରିଯିବି? ଉତ୍ତର ହେଉଛି, ଯଦି ଆପଣ ତଳକୁ ଓହ୍ଲାଇ ଯାଇଛନ୍ତି, ତେବେ ହତାଶ ହୁଅନ୍ତୁ ନାହିଁ। ଏହି 3ଟି ପଦକ୍ଷେପ ନିଅନ୍ତୁ। ପ୍ରଥମ ବିଷୟ ହେଉଛି ପାପ ସ୍ୱୀକାର। ପ୍ରଥମେ ପ୍ରଭୁଙ୍କ ଆଗରେ ଆଣ୍ଠୁମାଡ଼ି ପାପ ସ୍ୱୀକାର କରନ୍ତୁ। ପ୍ରଭୁ, ମୁଁ କ୍ରୋଧରେ କିମ୍ବା ଗର୍ବରେ ସାଂସାରିକ ଲୋଭ ପାଇଁ ତୁମ ଉପସ୍ଥିତିକୁ ଛାଡ଼ି ତଳକୁ ଓହ୍ଲାଇ ଆସିଥିଲି। ମୋତେ କ୍ଷମା କର। ଦ୍ୱିତୀୟ ବିଷୟ ହେଉଛି ପବିତ୍ର ଆତ୍ମାଙ୍କ ସାହାଯ୍ୟ। ନିଜ ଶକ୍ତିରେ ଆପଣ ଉପରକୁ ଉଠିପାରିବେ ନାହିଁ। ପବିତ୍ର ଆତ୍ମାଙ୍କୁ ଡାକନ୍ତୁ। ସେ ହେଉଛନ୍ତି ଆପଣଙ୍କୁ ଉପରକୁ ଟାଣି ନେଉଥିବା ଲିଫ୍ଟ ଅଟେ। 3 ନମ୍ବର ବିଷୟ ହେଉଛି ବିଶ୍ୱାସର ସିଡ଼ି।
ପୁଣି ଥରେ ପ୍ରାର୍ଥନା ଏବଂ ବାକ୍ୟ ପଢ଼ିବା ଆରମ୍ଭ କରନ୍ତୁ। ପ୍ରତ୍ୟେକ ବାକ୍ୟ ଆପଣଙ୍କ ପାଇଁ ଗୋଟିଏ ଗୋଟିଏ ପାହାଚ, ଯାହା ଆପଣଙ୍କୁ ପୁଣି ସେଇ ଛାତ ଉପରକୁ ନେଇଯିବ। ଶେଷରେ ମୁଁ ଆପଣଙ୍କୁ ଏକ ଗୁରୁତର ସତ୍ୟ କହିବାକୁ ଚାହେଁ। ପ୍ରଥମ ପିତର 5 ଅଧ୍ୟାୟର 8 ପଦରେ ଲେଖା ଅଛି, ସଜାଗ ହୁଅ, ଜାଗି ରୁହ, ତୁମ୍ଭମାନଙ୍କର ବିପକ୍ଷ ଶୈତାନ ଗର୍ଜନକାରୀ ସିଂହ ପରି କାହାକୁ ଗ୍ରାସ କରିବ, ଏହା ଖୋଜି ବୁଲୁଅଛି। ଶୈତାନ ଜାଣେ ଯେ ସେ ଆପଣଙ୍କୁ ଛାତ ଉପରେ ଆକ୍ରମଣ କରିପାରିବ ନାହିଁ। ସେଥିପାଇଁ ସେ ବାହାରେ ଆକ୍ରମଣ କରିବା ପାଇଁ ଅପେକ୍ଷା କରିଛି। ସେ ଚାହୁଁଛି ଆପଣ କେତେବେଳେ ଟିକେ ରାଗିବେ, କେତେବେଳେ ଟିକେ ମିଛ କହିବେ କିମ୍ବା କେତେବେଳେ ପ୍ରାର୍ଥନା ଛାଡ଼ିବେ। ଆପଣଙ୍କର ଗୋଟିଏ ଭୁଲ ପାଦ ଆପଣଙ୍କୁ ସିଂହର ମୁହଁକୁ ନେଇଯିବ। ଆଜି ନିଜ ହୃଦୟରେ ଏହି ସଂକଳ୍ପ କରନ୍ତୁ, ମୁଁ ଛାତ ଉପରେ ହିଁ ରହିବି, ମୁଁ ଆଉ ସଂସାରର କାଦୁଅକୁ ଓହ୍ଲାଇବି ନାହିଁ। ପ୍ରିୟର ଭାଇ ଓ ଭଉଣୀମାନେ, ଆଜିର ଏହି ବାକ୍ୟ ଯଦି ଆପଣଙ୍କ ହୃଦୟକୁ ସ୍ପର୍ଶ କରିଛି, ତେବେ ଆପଣଙ୍କ ଆତ୍ମିକ ଜୀବନକୁ ଆହୁରି ମଜବୁତ କରିବା ପାଇଁ ଆମେ କିଛି ବିଶେଷ ସାହାଯ୍ୟ କରିବାକୁ ଚାହୁଁ। ଆପଣମାନେ ଅନେକ ସମୟରେ ପଚାରନ୍ତି ଯେ ଆମେ କେଉଁ ବାଇବେଲ ପଢ଼ୁଛୁ, କେଉଁ ଆଧ୍ୟାତ୍ମିକ ପୁସ୍ତକ ବ୍ୟବହାର କରୁଛୁ କିମ୍ବା ଆମର ପ୍ରାର୍ଥନା ପାଇଁ କେଉଁ ସାମଗ୍ରୀ ଭଲ ହେବ। ଆପଣଙ୍କ ସୁବିଧା ପାଇଁ ମୁଁ ସେହି ଜିନିଷର ଆମାଜନ୍ ଲିଙ୍କ ଏହି ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସ ଏବଂ କମେଣ୍ଟ ସେକ୍ସନର ପ୍ରଥମ କମେଣ୍ଟରେ ଦେଇଦେଇଛି। ଆପଣ ସେହି ଲିଙ୍କ ଉପରେ କ୍ଲିକ୍ କରି ନିଜ ପାଇଁ ଏକ ସୁନ୍ଦର ବାଇବେଲ କିମ୍ବା ଉତ୍ତମ ଆତ୍ମିକ ପୁସ୍ତକ ମଗାଇ ପାରିବେ, ଯାହା ଆପଣଙ୍କୁ ଆତ୍ମିକ ଛାତ ଉପରେ ରହିବାରେ ଆହୁରି ସାହାଯ୍ୟ କରିବ। ମନେ ରଖନ୍ତୁ, ଭଲ ବହି ଏବଂ ଈଶ୍ୱରଙ୍କ ବାକ୍ୟ ହିଁ ଆପଣଙ୍କୁ ସଜାଗ ରଖିବ। ତେଣୁ ଏବେ ହିଁ ଯାଇ ସେହି ଲିଙ୍କ ଚେକ୍ କରନ୍ତୁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।